ପୁଣି ଥରେ ଫେବୃଆରୀ 10ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀରେ ଏକାଠି ହେବେ 14 ରାଜ୍ୟର 25,000ରୁ ଅଧିକ ମହିଳା। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ସାରା ଦେଶରେ ଦୁଇଟି ବଡ଼ ବଡ଼ ମହିଳା ସମାବେଶ ଆୟୋଜନ ହେଉଥିବା ବେଳେ ଗୋଟିଏ ମଧ୍ୟପ୍ରଦେଶ ଏବଂ ଆଉ ଗୋଟିଏ ଓଡ଼ିଶାରେ ହେବ। ବିଜେଡି ମହିଳା ଭୋଟ୍ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ଏହା ଏକ ବଡ଼ ଷ୍ଟ୍ରାଟେଜି। ଭୁବନେଶ୍ୱରରେ ଫେବୃଆରୀ 10ରେ ବିଜେପି ଆୟୋଜନ କରୁଛି ବିଶାଳ ସମାବେଶ। ସମାବେଶରେ ମହିଳାମାନଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3 ପରେ ପୁଣି ଥରେ ଫେବୃଆରୀ 10ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ରାଜଧାନୀରେ ଏକାଠି ହେବେ 14 ରାଜ୍ୟର 25,000ରୁ ଅଧିକ ମହିଳା। ଏନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ସାରା ଦେଶରେ ଦୁଇଟି ବଡ଼ ବଡ଼ ମହିଳା ସମାବେଶ ଆୟୋଜନ ହେଉଥିବା ବେଳେ ଗୋଟିଏ ମଧ୍ୟପ୍ରଦେଶ ଏବଂ ଆଉ ଗୋଟିଏ ଓଡ଼ିଶାରେ ହେବ। ବିଜେଡି ମହିଳା ଭୋଟ୍ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ଏହା ଏକ ବଡ଼ ଷ୍ଟ୍ରାଟେଜି। ଭୁବନେଶ୍ୱରରେ ଫେବୃଆରୀ 10ରେ ବିଜେପି ଆୟୋଜନ କରୁଛି ବିଶାଳ ସମାବେଶ। ସମାବେଶରେ ମହିଳାମାନଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଫେବୃଆରୀ 3ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫେବୃଆରୀ 3 ପରେ ପୁଣି ଥରେ ଫେବୃଆରୀ 10ରେ ମଧ୍ୟ ଓଡ଼ିଶା ଆସିପାରନ୍ତି ମୋଦି ଏବଂ ବିଶାଳ ମହିଳା ସମାବେଶରେ ଯୋଗ ଦେବେ, ମହିଳାମାନଙ୍କୁ ଉଦ୍ବୋଧନ ଦେବେ ମଧ୍ୟ ନରେନ୍ଦ୍ର ମୋଦି। ଆପଣ ଯୋଉ କଥା କହିଲେ, ଆପଣ ଫେବୃଆରୀ 3ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଫେବୃଆରୀ 10ରେ ମଧ୍ୟ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ଆସିପାରନ୍ତି ବୋଲି ଯାହା ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏବଂ ଭୁବନେଶ୍ୱରରେ ଫେବୃଆରୀ 10ରେ ଯେଉଁ ବିଶାଳ ମହିଳା ସମାବେଶ ବିଜେପି ଆୟୋଜନ କରୁଛି ସେଥିରେ ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନ ଦେଇପାରନ୍ତି ବୋଲି ଯାହା ସୂଚନା ରହିଛି। ଦେଶରେ 2ଟି ବିଶାଳ ମହିଳା ସମାବେଶ ବିଜେପି କରୁଛି, ଗୋଟିଏ ମଧ୍ୟପ୍ରଦେଶରେ ଏବଂ ଅନ୍ୟଟି ହେଉଛି ଓଡ଼ିଶାରେ। ତେଣୁ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ଫୋକସ ପ୍ରଥମରୁ ରହିଥିଲା, ତାହା ବର୍ତ୍ତମାନ ପୁଣି ଥରେ ପ୍ରମାଣିତ ହୋଇଛି। ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଉଁ ମହିଳା ଭୋଟ୍ ବ୍ୟାଙ୍କ ରହିଛି ବା ମହିଳାମାନଙ୍କର ବିକାଶ କଥା ଯେତେବେଳେ ଆସିଥାଏ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ରହିଛି, ଲକ୍ଷପତି ଦେଶରେ 2 କୋଟି ଲକ୍ଷପତି ଦିଦି ତିଆରି କରିବାଠୁ ଆରମ୍ଭ କରିକି ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କେନ୍ଦ୍ର ସରକାର ଯୋଉ ସବୁ ଯୋଜନା ଦଉଛନ୍ତି ତା ଦ୍ୱାରା ମହିଳା ସଶକ୍ତିକରଣ ହଉଛି, ଏଇସବୁ କଥା ବର୍ତ୍ତମାନ ସମସ୍ତଙ୍କ ଲୋକଲୋଚନରେ ରହିଛି। ତେଣୁ ମହିଳା ଆଗକୁ ଯେହେତୁ ନିର୍ବାଚନ ରହିଛି, ତେଣୁ ପ୍ରଧାନମନ୍ତ୍ରୀଙ୍କର ଲାଗ 2ଥର ଗୋଟିଏ ମାସରେ ଗସ୍ତ ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପିକୁ ଆହୁରି ବଳ ଦେବ ବୋଲି ମଧ୍ୟ କୁହାଯାଉଛି। ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେହେତୁ ମହିଳାଙ୍କର ସଂଖ୍ୟା ଅର୍ଥାତ୍ ମହିଳା ଭୋଟରଙ୍କ ସଂଖ୍ୟା ପାଖାପାଖି 50% ଅଧିକ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ମହିଳାଙ୍କର ଭୋଟ ଅନେକ ମାତ୍ରାରେ ପ୍ରଭାବ ରଖିଥାଏ। ଏବଂ ଯେତେବେଳେ ବି ନିର୍ବାଚନ ହୋଇଥାଏ, ତାହା 2014 କୁହନ୍ତୁ 2019 କୁହନ୍ତୁ, ସବୁ ନିର୍ବାଚନରେ ମହିଳା ଭୋଟ ଯେଉଁ ରାଜନୈତିକ ଦଳ ସପକ୍ଷରେ ଯାଇଥାଏ ସେ ରାଜନୈତିକ ଦଳ ହିଁ ସରକାର ଗଠନ କରିଥାଏ। ତେଣୁ ମହିଳା ଭୋଟ ଉପରେ ବର୍ତ୍ତମାନ ଦୃଷ୍ଟି ଦେଉଛି ବିଜେପି, ସେଥିପାଇଁ ବିଶାଳ ମହିଳା ସମାବେଶ ଉଭୟ ମଧ୍ୟପ୍ରଦେଶ ଏବଂ ଓଡ଼ିଶାରେ ହେବା ପାଇଁ ଯାଉଛି। ଏବଂ ଓଡ଼ିଶାର ମହିଳା ସମାବେଶ ନିଜେ ପ୍ରଧାନମନ୍ତ୍ରୀ ଯେତେବେଳେ ସେ ସମାବେଶରେ ଯୋଗ ଦେବେ, ନିଶ୍ଚିତ ଭାବରେ ତାର ଗୁରୁତ୍ୱ ଆହୁରି ବଢିଯିବ। ତେଣୁ ଫେବୃଆରୀ 3 ସମ୍ବଲପୁର ଗସ୍ତ ପରେ ଭୁବନେଶ୍ୱର ଅର୍ଥାତ୍ ରାଜ୍ୟର ରାଜଧାନୀକୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁ ଏହା ନିଶ୍ଚିତ ଭାବରେ ଓଡ଼ିଶା ବିଜେପିର ମହିଳା କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ଯୋଉ ନେତା ଏବଂ କର୍ମୀ ରହିଛନ୍ତି ସମସ୍ତଙ୍କ ମନରେ ଏହାକୁ ନେଇକି ଉତ୍ସାହ ବଢିଛି। କାରଣ ଆଉ ମାତ୍ର 2-3 ମାସ ବାକି ରହିଲା ସାଧାରଣ ନିର୍ବାଚନକୁ, ଏହା ଭିତରେ ପ୍ରଧାନମନ୍ତ୍ରୀଙ୍କର ଏହି 2ଟି ଗସ୍ତ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ବିଜେପିକୁ ଆଗାମୀ ନିର୍ବାଚନରେ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। जदि आपंक आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।